ଆଜିକାଲି ବ୍ୟସ୍ତବହୁଳ ଜୀବନ ଏବଂ ଅତ୍ୟାଧୁନିକ ଜୀବନଶୈଳୀ ମଧ୍ୟରେ ଏମିତି କିଛି ଲୋକ ରହିଛନ୍ତି ଯାହାଙ୍କ ମନରେ କେବଳ ସେବା କରିବାର ମନୋବୃତ୍ତି ରହିଥାଏ, ଯେଉଁମାନଙ୍କ କାର୍ଯ୍ୟକଳାପ ସବୁବେଳେ ପ୍ରଚ୍ଛଦପଟରେ ରହିଯାଇଥାଏ। ନା ସମାଜ କେବେ ଗୁରୁତ୍ୱ ଦେଇ ଦେଖିଛି, ନା ସେମାନେ କାହା ଆଗରେ ନିଜର ହକ୍କୁ ସାବ୍ୟସ୍ତ କରିଛନ୍ତି। ଆପଣମାନେ ପ୍ରତିଦିନ ରାସ୍ତାଘାଟ, କୋର୍ଟ କଚେରୀ, ଷ୍ଟେସନ ଇତ୍ୟାଦି ସ୍ଥାନରେ ଅନେକ ଭିକାରୀମାନଙ୍କୁ ଦେଖୁଥିବେ। ଆଜ୍ଞା ହଁ, ଆମେ ତାଙ୍କ କଥା ହିଁ କହୁଛୁ, ଯେଉଁମାନଙ୍କର ପେଟ କାହା ହାତ ଟେକା ଦାନାରେ ପୁରିଥାଏ। କିନ୍ତୁ ବାଲେଶ୍ୱରରେ ଏପରି ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ପ୍ରତିଦିନ 10-25 ଜଣ ଭିକାରୀଙ୍କୁ ମାଗଣାରେ ଖାଇବାକୁ ଦେଇଥାନ୍ତି। ବୃତ୍ତିରେ ସେ ହେଉଛନ୍ତି ଜଣେ ହୋଟେଲ ମାଲିକ, କିନ୍ତୁ ରୁଚି ତାଙ୍କର ନିଆରା। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ବାଲେଶ୍ୱରର ରମେଶ ଚନ୍ଦ୍ର ପଣ୍ଡା। ରମେଶ କଚେରୀ ଛକରେ ଏକ ହୋଟେଲ କରିଛନ୍ତି। ପ୍ରତିଦିନ ଏଠାକୁ ଅନେକ ଲୋକ ଖାଇବାକୁ ଆସନ୍ତି। କିନ୍ତୁ ରମେଶ ପ୍ରତିଦିନ 10-25 ଜଣ ଭିକାରୀଙ୍କୁ ମାଗଣାରେ ଖାଇବାକୁ ଦେଇଥାନ୍ତି। ଯାହାର ପଇସା ନଥିଲେ ବି ସେ ଖାଇକି ଯାଇପାରିବ, କାରଣ ଫେରିକି ଯିବନି। ଆଉ ଯାହାର କ୍ଷମତା ଯେମିତି ହବ ସେ ସେମିତି ଖାଇକି ଯାଇପାରିବ। ଜଣଙ୍କ ପାଖରେ 10 ଟଙ୍କା ଅଛି, ଦରକାର ପଡ଼ିଲେ ବି ତାକୁ ଭାତଟେ ଝୋଳାଟେ ଆଉ ଟିକେ ତରକାରୀ ଦେଇକି ବି ତାକୁ ସନ୍ତୁଷ୍ଟ କରିକି ଛାଡ଼ିବ। କାରଣ ଆମର ସେମିତି କିଛି ନୁହେଁ ଯେ ଆଜି ଜଣେ ଖାଇକି ଯିବ ପଇସା ଅଛି, କାଲି ଜଣେ ଉପାସ ଫେରିଯିବ, ସେମିତି କିଛି ନାହିଁ। ନିଜ କ୍ଷମତା ନିଜ ପାଖରେ, ଭିକାରୀ କମ୍ପଲସରି 5-10 ପ୍ରତ୍ୟେକ ଦିନ, ଆଉ ଶନିବାରକୁ ଶନିବାର 50-100 ଯେତିକି ପାରେ ଦିଏ। ଇଚ୍ଛା ମାନେ ମୁଁ ସମୟ ଥିଲା ନିଜେ ଗୋଟେ ବେଳେ ଖାଇକି ଗୋଟେ ବେଳେ ବି ଉପାସ ରହୁଥିଲି। ମୁଁ ବି ଦୁଃଖରୁ ଜାଣିଛି ପେଟର ଜୁଆଳଟା ମୁଁ କ'ଣ ଅନୁଭବ କରିଛି। କିନ୍ତୁ ଯେଉଁଦିନ ଶନିବାର ହୁଏ ସେହିଦିନ ଏହି ସଂଖ୍ୟା 70ରେ ପହଞ୍ଚି ଯାଇଥାଏ। ଦୀର୍ଘ 20 ବର୍ଷ ଧରି ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଭୋକ ଉପାସରେ କାଳ କାଟି ସେ ଏହି ହୋଟେଲଟିକୁ ତିଆରି କରିଛନ୍ତି। ଏଥିପାଇଁ ଭୋକ ଉପାସ ପେଟର ମହତ୍ତ୍ୱ ସେ ଠିକ୍ ଭାବେ ବୁଝିଛନ୍ତି। ଖାଦ୍ୟ ନ ପାଇବାର କଷ୍ଟ କ'ଣ ସେ ଠିକ୍ ଜାଣିଛନ୍ତି। ସବୁଦିନ ଶନିବାରକୁ ଶନିବାର ଆମେ ଦିଅନ୍ତି ସାର୍, ଆପଣ ଜାଣନ୍ତି ଆମେ ନିଅନ୍ତି। କେମିତି ଚଳୁ ପ୍ରତିଦିନ ପରିବାର କିଏ କିଏ ଅଛନ୍ତି? ପରିବାର ଆମେ 2 ଜଣ, ଛୁଆ ପିଲା 3 ଜଣ। ଚଳିବା ଖାଇବା କଷ୍ଟ ହେଉଛି? କଷ୍ଟ ପାଇଁ ଆମେ ବି ଭାବୁଛୁ ସାର୍, ଆଉ ଖାଇତେ ପାଇଲିନି, ଆଉ ସେଇପାଇଁ ଆସିଥିଲି। ଆଉ ଆଉ ମାଲିକ ଆଜି ଶନିବାର ବୋଲିକା ମାଲିକ ଖାଇତେ ଦେଉ ଦେଉ ବୋଲିକା ଆସିଥିଲି। ଆଉ ଆଉ ଗରିବ ଲୋକ ଆଉ କ'ଣ କରିବି, ଗାଁ ଫାଁ କିଛି ପାଉନି, ଆଉ ଖାଇତେ ମାଲିକ ଦେଇ ବୋଲିକି ଖାଇତେ ଆସିଥିଲି। ଆଉ ସେ ଭିକାରୀମାନଙ୍କୁ ଦିଅନ୍ତି ଶନିବାର ଦିନ, ପ୍ରତ୍ୟେକ ଦିନ ପ୍ରତି ଶନିବାର ସେମାନେ ଦିଅନ୍ତି, ଭିକାରୀ ଭିକ ଦିଅନ୍ତି, ଖାଇବାକୁ ଦିଅନ୍ତି, ପୁଡ଼ିଆ ତିଆରି କରିଥାନ୍ତି, ଦିଅନ୍ତି 50-100 ଲୋକ ପ୍ରତି ଶନିବାର ଦିନ। ଅଲଗା ଦିନ ମାନଙ୍କୁ ଗୋଟେ ଗୋଟେ ଅଧା ଆସିଲେ ଦିଅନ୍ତି, ତାଙ୍କର ମାନବିକତା ଦୃଷ୍ଟିରୁ ସେମାନେ ଦେଉଛନ୍ତି। ସବୁ ହୋଟେଲ ବି କିଛି ମାନେ ନାହିଁ, ଏ ହୋଟେଲ ବିଶେଷ ନୂଆ ହୋଟେଲ ପ୍ରସିଦ୍ଧ ଅଛି, ସେମାନେ ଦେଉଛନ୍ତି। ଆଜି ସିନା ସେ ଜଣେ ସଫଳ ମଣିଷ ହୋଇସାରିଛନ୍ତି, କିନ୍ତୁ କେବେ ବି କୌଣସି ଭିକାରୀକୁ ସେ ଉପାସରେ ଯିବାକୁ ଦେଇନାହାନ୍ତି। ଏହାଛଡ଼ା ହୋଟେଲକୁ ଖାଇବାକୁ ଆସୁଥିବା କୌଣସି ଗ୍ରାହକଙ୍କୁ ମଧ୍ୟ ସେ କେବେ ନିରାଶ କରିନାହାନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ଆଦରରେ ନନା ବୋଲି ଡାକନ୍ତି। ସାଧାରଣତଃ ଲୋକେ ଟଙ୍କା ରୋଜଗାର କରିବା ପରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି, କିନ୍ତୁ ରମେଶ ଚନ୍ଦ୍ର ପଣ୍ଡାଙ୍କ ଏଭଳି ଉଦ୍ୟମ ତାଙ୍କୁ ଆତ୍ମସନ୍ତୋଷ ଦେଉଛି। ତାଙ୍କର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।